ସେଇଟା ଏ ଯୋଉ ଏସ୍ଓପି ଜାରି ହୋଇଛି ଯାହା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କମିଟି, ଯେ ଜଣେ ବିଶିଷ୍ଟ ବଣିଆ ନବା ଦରକାର, ଯେ ସୁନା ହୀରା ନୀଳା ମୋତି ମାଣିକ ଚିହ୍ନିତ ହବ, ଖାଲି ସୁନା ନୁହଁ, ଆଉ ସାପ ଗୋଟାଏ କ'ଣ ଚାରି ଜଣ ନିଅନ୍ତୁ, ଯଦି କିଏ ଭୟ କରୁଛି ମୁଁ ଯିବାକୁ ପ୍ରସ୍ତୁତ ଅଛି, ପୃଥିବୀର ଲୋକ ଜାଣିବେ, ଭାରତର ଲୋକ ଜାଣିବେ, ଓଡ଼ିଶା ଲୋକ ଜାଣିବେ, ଜଗନ୍ନାଥଙ୍କର ଜଗନ୍ନାଥଙ୍କର ଏତିକି ସୁନା ନୀଳା ହୀରା ମୋତି ମାଣିକ ଅଛି, ମୁଁ ପ୍ରସ୍ତୁତ ଅଛି, ସାପ କାମୁଡ଼ିଲେ କା ମୁଁ ସାପ ବେକ ପାଖ ମୋଡ଼ିକି ଫୋପାଡ଼ିବି, ଆମର ଗଣତି ଆରମ୍ଭ ହବ, ସବୁ ଏକ୍ସପର୍ଟ ମାନେ ଯାଇଥିବେ ବଣିଆ, ଯେଉଁମାନେ ପ୍ରକୃତ ବଣିଆ ସେ ସବୁ ହିସାବ କିତାବ କରି ରଖିବେ, ହାଇକୋର୍ଟ ଜଜ୍ ରହିବେ, ଡିଜି ରହିବେ, ଏସ୍ପି ରହିବେ, କଲେକ୍ଟର ରହିବେ, ଆଉ ସେବାୟତ ମାନେ ରହିବେ, ଠିକ୍ ଅଛି ତ, ବଢ଼ିଆ ହବ, ଭାରତବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ରତ୍ନ।